ହାଇକୋର୍ଟରେ ଲଟେରୀ ମାଧ୍ୟମରେ ମଦ କାଉଣ୍ଟର ବଣ୍ଟନ ମାମଲାର ଶୁଣାଣି ହୋଇଛି। ମଦ ବ୍ୟବସାୟୀଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଲଟେରୀ ମାଧ୍ୟମରେ ରାଜ୍ୟ ସରକାର ମଦ କାଉଣ୍ଟର ବଣ୍ଟନ ବ୍ୟବସ୍ଥା କରିଛନ୍ତି। ସରକାର ରାଜ୍ୟରେ ଅବକାରୀ ନୀତିର ସଂଶୋଧନ ଆଣିଛନ୍ତି। ଦୋକାନୀ ପାଇଁ ଲଟେରୀ ବ୍ୟବସ୍ଥା କରିଛନ୍ତି। କେତେ ପୁରୁଣା ମଦ ବ୍ୟବସାୟୀ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ମଦ କାଉଣ୍ଟର ଲଟେରୀ ଭାଗ ନେବା ପାଇଁ 1,00,000 ଟଙ୍କା ଜମା ଦେବାକୁ ପଡ଼ୁଛି। ଲଟେରୀ ନ ମିଳିଲେ ଟଙ୍କା ଫେରସ୍ତ ବ୍ୟବସ୍ଥା ନାହିଁ, ଏହାକୁ ହାଇକୋର୍ଟ ଚ୍ୟାଲେଞ୍ଜ ହୋଇଥିଲା। ସରକାରଙ୍କ ନିୟମରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ହାଇକୋର୍ଟର ଏନେଇ 20 ମାମଲା ରୁଜୁ ହୋଇଥିଲା। ସମସ୍ତ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଆର୍ସିବି ତଥା ଭାରତୀୟ କ୍ରିକେଟ୍ ଦଳର ଅଧିନାୟକ ବିରାଟ କୋହଲି ନିଜ ଅତୁଳନୀୟ ବ୍ୟାଟିଂ କୌଶଳ ସହ ଆକର୍ଷଣୀୟ ଶରୀର ଓ ଶୃଙ୍ଖଳିତ ଜୀବନଶୈଳୀ ପାଇଁ ବେଶ୍ ପରିଚିତ। ତାଙ୍କ ପାଇଁ ହିଁ ଭାରତୀୟ କ୍ରିକେଟ୍ ଦଳ ଆଜି ବିଶ୍ୱର ଅନ୍ୟତମ ଫିଟ୍ ଓ ଶ୍ରେଷ୍ଠ ଫିଲ୍ଡିଂ ଦଳର ମାନ୍ୟତା ଲାଭ କରିଛି। କୋହଲି ଏବେ ଆର୍ସିବି ଖେଳାଳିଙ୍କୁ ଫିଟ୍ ଓ ସୁସ୍ଥ ରହିବା ଲାଗି ଅନୁପ୍ରେରିତ କରୁଛନ୍ତି। ନିଜ ସହ ସେମାନଙ୍କୁ ମଧ୍ୟ ସୁଷମ ଖାଦ୍ୟ ଖାଇ ନିୟମିତ ବ୍ୟାୟାମ କରିବାକୁ ଉତ୍ସାହିତ କରୁଛନ୍ତି। ଏହାର ଫଳ ମଧ୍ୟ ମିଳିବା ଆରମ୍ଭ କଲାଣି। ବୁଧବାର ରାଜସ୍ଥାନର ରୟାଲ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ କୋହଲି ଓ ତାଙ୍କ ଦଳର ଖେଳାଳିମାନେ ସୁଇମିଂ ପୁଲ୍ରେ ଜଳକ୍ରୀଡ଼ା କରୁଥିବା ବେଳେ ସେମାନେ କେତେ ଫିଟ୍ ଓ ଫାଇନ୍ ଅଛନ୍ତି ତାହା ଜଣାପଡ଼ିଥିଲା। ସମସ୍ତେ ବେଶ୍ ଶକ୍ତିଶାଳୀ ମନେ ହେଉଥିଲେ। ତେବେ କୋହଲିଙ୍କ ସାର୍ଟ ଖୋଲା ଦେହ ହିଁ ପ୍ରଶଂସକଙ୍କ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଥିଲା। ତାଙ୍କ ସୁଡ଼ଳ ଶରୀର ପ୍ରଶଂସକକୁ ବେଶ୍ ବି ପସନ୍ଦ ଆସିଥିଲା। ସେଥିପାଇଁ କୋହଲିଙ୍କ ଫଟୋ ପଦାକୁ ଆସିବା ପରେ କ୍ଷଣିକ ମଧ୍ୟରେ ସାମାଜିକ ଜନମାଧ୍ୟମରେ ଭାଇରାଲ ହୋଇଯାଇଥିଲା। କିଏ କହିଛି ସତ, କିଏ କହିଛି ମିଛ, ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଆସିଲା ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ। କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଲା ବିଦ୍ୟାଭାରତୀ ଡିଏଫ୍ଓ ଏବଂ ରୋଷେୟାର ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ। ତଦନ୍ତକାରୀ ଟିମ୍ ରିପୋର୍ଟ ଉପରେ ତର୍ଜମା ଆରମ୍ଭ କରିଛି। ପୁରୁଣା ବୟାନ ସହ ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ରିପୋର୍ଟ ଆସିବା ପରେ ତର୍ଜମା କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ାଯିବ ବୋଲି ସେ କହିଛନ୍ତି। ସ୍କୁଲରେ ଏଣିକି ଭୋକିଲେ ରହିବେନି ଛାତ୍ରଛାତ୍ରୀ, ମିଳିବ ପୋଷଣଯୁକ୍ତ ଖାଦ୍ୟ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏନେଇ କରାଯାଇଛି ବଡ଼ ଘୋଷଣା। ସାରା ଦେଶରେ ସରକାର ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ତଥା ପିଏମ୍ ପୋଷଣ ଆରମ୍ଭ କରିବାକୁ ମୋଦି ସରକାରଙ୍କର ମିଳିଛି ମଞ୍ଜୁରୀ। ଆଗରୁ ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଜନା ଚାଲି ଆସୁଛି, ତେବେ ଏହାକୁ ପିଏମ୍ ପୋଷଣ ଯୋଜନାରେ ସାମିଲ କରାଯିବ। ଏହି ଯୋଜନା ପୂର୍ବ ଅପେକ୍ଷା ଅଧିକ ସୁଧାର ହେବ ବୋଲି କ୍ୟାବିନେଟ୍ ପକ୍ଷରୁ ଦାବି କରାଯାଇଛି। ଏହି ଯୋଜନା ରାଜ୍ୟ ସରକାରଙ୍କ ସହଭାଗିତାରେ ଚାଲିବ, କିନ୍ତୁ ବୃହତ ଅଂଶ କେନ୍ଦ୍ର ରହିବ ବୋଲି ସୂଚନା ଦିଆଯାଇଛି। ନବଜୋତ ସିଂ ସିଦ୍ଧୁଙ୍କ ସହ କଥାବାର୍ତ୍ତା କରିବା ସହ ମତ ପାର୍ଥକ୍ୟ ଦୂର ନିମନ୍ତେ ଆଲୋଚନା କରିବା ଲାଗି ତାଙ୍କୁ ଆମନ୍ତ୍ରଣ କରିଥିବା କଥା ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି। ନୈତିକତା ଏବଂ ମୌଳିକ ସତ୍ୟ ଆଧାରିତ ନୀତି ସହ ସାଲିସ କରିପାରିବେ ନାହିଁ ବୋଲି ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେବାର ଦିନକ ପରେ ମୁଖ୍ୟମନ୍ତ୍ରୀ ଚନ୍ନି ଉପରୋକ୍ତ କଥା କହିଛନ୍ତି। କିନ୍ତୁ ତାଙ୍କ ଇସ୍ତଫାପତ୍ର ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନଥିବା କଥା କଂଗ୍ରେସ ସୂତ୍ରରୁ ପ୍ରକାଶ। ନବଜୋତ ସିଂ ସିଦ୍ଧୁଙ୍କୁ ପରିବାରର ମୁଖିଆ ଭାବେ ଅଭିହିତ କରି ଚନ୍ନି କହିଛନ୍ତି, ଦଳ ହିଁ ଶ୍ରେଷ୍ଠ, ପାର୍ଟିର ଆବଶ୍ୟକତାକୁ ସରକାର ସମ୍ମାନ ଦିଅନ୍ତି। ଆଜି ମୁଁ ଫୋନ୍ ଯୋଗେ ତାଙ୍କ ସହ କଥାବାର୍ତ୍ତା କରିଛି ଓ ଆଲୋଚନା କିପରି ଭାବେ ମତ ପାର୍ଥକ୍ୟ ମେଣ୍ଟାଇବା କଥା ମଧ୍ୟ କହିଛି। ଯଦି କିଛି ତ୍ରୁଟି ଅଛି ବୋଲି ଆପଣଙ୍କର ମନେ ହେଉଛି, ପୂର୍ବପରି ଆପଣ ତାହା ଦର୍ଶାଇ ପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ଚନ୍ନି ପ୍ରକାଶ କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 2 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 2 ଜିଲ୍ଲା ମଧ୍ୟରେ କେନ୍ଦୁଝର ମୟୂରଭଞ୍ଜ ରହିଛି। ଏହି 2 ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଏହି 2 ଜିଲ୍ଲାର କିଛି ଅଞ୍ଚଳରେ ପାଣି ଜମି ସମସ୍ୟା ଦେଖାଦେଇପାରେ, ନଦୀର ଜଳସ୍ତର ବୃଦ୍ଧି ହୋଇପାରେ। ଏଥିସହିତ ସେପ୍ଟେମ୍ବର 29-30 ତାରିଖ ମଧ୍ୟରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 30-1 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାର 1-2 ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତ ସୀମାରେ 4 ସେବା ଯୋଗାଇବ ଚୀନ କମ୍ପାନୀ। ଚୀନର ରାଷ୍ଟ୍ରାୟତ୍ତ କମ୍ପାନୀ ଚାଇନା ମୋବାଇଲର ପାକିସ୍ତାନ ୱିଙ୍ଗ ଅର୍ଥାତ୍ ସିଏମ୍ ପାକ୍, ପିଓକେ ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳ ପାଇଁ 1800 MHz ରେଞ୍ଜରେ ମୋଟ 11.2 MHz 4 ସ୍ପେକ୍ଟ୍ରମ୍ ବ୍ୟାଣ୍ଡ ନେବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 28 ଏହା ଘୋଷଣା କରାଯାଇଛି। ଜୋଙ୍ଗ 4G ନାମରେ ସେବା ଯୋଗାଉଥିବା ଚୀନର କମ୍ପାନୀକୁ ଭାରତୀୟ ମୁଦ୍ରାରେ ପ୍ରାୟ 114.18 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ଏହି 4 ଟେଲିକମ୍ ନେଟୱାର୍କ ଚୁକ୍ତି ସାହାଯ୍ୟରେ ଚୀନ CPEC ପ୍ରକଳ୍ପରେ ନିଜର ସ୍ଥିତିକୁ ଆହୁରି ଦୃଢ଼ କରିବାକୁ ଏକ ସୁଯୋଗ ପାଇବ, ଯାହା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଧରାପୃଷ୍ଠରେ ଅବତରଣ କରିବେ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ପ୍ରତିଟି ଶକ୍ତିପୀଠ। ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଯାଜପୁର ଅଧ୍ୟକ୍ଷ ଦେବୀ ମା ବିରିଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ହେବାର ପରମ୍ପରା ରହିଥିବା ବେଳେ ଚଳିତ ବର୍ଷ ତିଥି ଖାଇବା ପାଇଁ 15 ଦିନ ଅନୁଷ୍ଠିତ ହେବ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମାଙ୍କ 16 ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ବିଳମ୍ବିତ ରାତିରେ ନବରତ୍ନ ବେଦୀରେ 10 କଳସ ସ୍ଥାପନ କରାଯାଇ 16 ଉପଚାର ପୂଜା ଆରମ୍ଭ ହୋଇଛି। ଆଫଗାନିସ୍ତାନକୁ ପୁଣି ବିମାନ ଚଳାଚଳ ଆରମ୍ଭ କରିବା ଲାଗି ତାଲିବାନ ସରକାର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି। ଏହି ପତ୍ରକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଛି। ମନ୍ତ୍ରଣାଳୟ ଏବେ ଏହାର ସମୀକ୍ଷା କରୁଥିବା ଜଣାପଡ଼ିଛି। 15 ତାରିଖରେ ତାଲିବାନ କାବୁଲ ଦଖଲ କରିଥିଲେ, ସେବେଠାରୁ ଆଫଗାନିସ୍ତାନକୁ ଭାରତରୁ ବିମାନ ଚଳାଚଳ ଠପ୍ କରିଦିଆଯାଇଛି। ପ୍ରାୟ 20 ବର୍ଷ ପରେ ତାଲିବାନ ଆଫଗାନ ଶାସନ ହାତେଇଛି। ତେବେ ଏହି ଅଶାନ୍ତ ଥିବାବେଳେ ହଜାର ହଜାର ଲୋକେ ଦେଶ ଛାଡ଼ିବାକୁ ଅପେକ୍ଷା କରି ରହିଛନ୍ତି। 31 ତାରିଖରେ ଆମେରିକୀୟ ସେନା ଆଫଗାନିସ୍ତାନକୁ ସବୁଦିନ ଲାଗି ଛାଡ଼ିଥିଲେ। ତେବେ ତା ପୂର୍ବରୁ ସେମାନଙ୍କ ସହ 120,000+ ଅଧିକ ଆଫଗାନ ନାଗରିକଙ୍କୁ ନେଇଯାଇଛନ୍ତି। ହେଲେ ବି ସେମାନଙ୍କ ସହ ଦେଶରେ କାମ କରିଥିବା ଅନେକ ଲୋକେ ଏବେ ତାଲିବାନଙ୍କ ଟାର୍ଗେଟରେ ଅଛନ୍ତି, ଯେଉଁମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆଜି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ସାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ବ୍ୟାପି ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜିଠାରୁ ମା ଜଗଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ 16 ଉପଚାର ପୂଜା, ଚଣ୍ଡିପାଠ ଆଦି କରାଯିବ। ଏହା ସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। କୋଭିଡ୍ ନିୟମକୁ ପାଳନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।